ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟିଏ ମହାସଂଗ୍ରାମର ପଦଧ୍ୱନି ଆମେ ଦୀର୍ଘ ସାତମାସ ଧରି ଆଜକୁ ଦୁଇଶହ ତେଇଶ ଦିନ ହେଲା ଆମେ ବିଧାନସଭା ସମ୍ମୁଖ ଗାନ୍ଧି ମାର୍ଗରେ ଅହୋରାତ୍ର ଧାରଣାରେ ବସିଛୁ ଆମର ଗୋଟିଏ ମାତ୍ର ଦାବି ରହିଛି ଦୁଇହଜାର ଆଠ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ କରିବା କିନ୍ତୁ ଦୁଃଖ ଏବଂ ପରିତାପର ସହିତ ଆଜି ଏହା କହିବାକୁ ପଡ଼ୁଛି ଦୀର୍ଘ ସାତମାସ ଅହରାତ୍ର ଧାରଣା ଏହା ମଧ୍ୟରେ କଲେଜର ଆମର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ବିଭାଗୀୟ ମନ୍ତ୍ରୀ ବିଭାଗୀୟ ସଚିବ ତମାମ ସରକାରୀ ଶାସନ କଳରେ ଆମର ଦାବି ଉପସ୍ଥାପିତ କରିସାରିଲା ପରେ ମଧ୍ୟ ଆଜି ଆମକୁ ଆମର ଦାବି ପୂରଣ ଦିଗରେ ସରକାର ତତ୍ପରତା ପ୍ରକାଶ କରୁନାହାନ୍ତି କ'ଣ ସାମାନ୍ୟ ବିଭାଗୀୟ ଆଲୋଚନାଟିଏ ମଧ୍ୟ କରେ ନାହିଁ ଏପରି ସ୍ଥଳରେ ସଂଘ ଚରମ ନିଷ୍ପତ୍ତି ନେଇଛି ଯେ ଆଗାମୀ କାଲି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ରାଜରାସ୍ତା ଦେଖିବ ଶିକ୍ଷକ ସମାଜର ଶକ୍ତି ଏବଂ ଆଗାମୀ କାଲି ସଂଘର ଡାକରାରେ ପାଞ୍ଚ ହଜାରରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ରାଜରାସ୍ତାରେ ଏକତ୍ରିତ ହେବେ ଏବଂ ଏ ରାଜ୍ୟ ସରକାରକୁ ଚେତାଇ ଦେବେ ଏବଂ ଏ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ